ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଆପଣଙ୍କ ଏହି ଚେଷ୍ଟା ଯୋଗୁଁ ଗଞ୍ଜାମର କରୋନାର ଯେଉଁ ସଂକ୍ରମଣ ଅଛି କମୁଛି, କିନ୍ତୁ ଆମକୁ ଆଉ ସଜାଗ ରହିବା ପଡ଼ିବ। ଯେହେତୁ ଏବେ ଦୁର୍ଗା ପୂଜା ବି ଫେଷ୍ଟିଭାଲ ଆମେ ସେଲିବ୍ରେଟ କରିବା ପାଇଁ ଯାଉଛୁ, ତାପରେ ଦିୱାଳୀର ବି ଫେଷ୍ଟିଭାଲ ଅଛି, କିନ୍ତୁ ଫେଷ୍ଟିଭାଲ ଆମେ ସେଲିବ୍ରେଟ କରିପାରିବେ ଯଦି ଆମର ଜୀବନ ବଞ୍ଚିବେ। ତ ଅନଲକ୍ 5 ଯେଉଁ କରିବା କରାଯାଉଛି ତାର ମେନ୍ ରିଜନ୍ ଅଛି ଜୀବିକାକୁ ଆହୁରି ମଜବୁତ କରିବା ପାଇଁ ଅନଲକ୍ 5 କରାଯାଇଛି। ମୁଁ ଅନୁରୋଧ କରୁଛି କି ଆପଣ ସମସ୍ତେ ଦୁର୍ଗା ପୂଜା, ମାଙ୍କର ପୂଜା ଆମ ନିଜ ଘରେ କରନ୍ତୁ। ଆପଣ ସମସ୍ତ ସହଯୋଗ ଯୋଗୁଁ ଆମେ ତାରାତାରିଣୀ ଯାତ୍ରା ହଉ, ଦଣ୍ଡ ନାଚ ହଉ, ୟା ଗଣେଶ ପୂଜା ହଉ, ଏଠି ଆମେ ଟିକେ ସଂୟମ ରଖିକି ଆମ ନିଜ ଘରେ ତାହାର ସେଲିବ୍ରେସନ୍ କରିଥିଲୁ। ସେମିତି ଦୁର୍ଗା ପୂଜାର ବି ସେଲିବ୍ରେସନ୍ ଆପଣ ସାର୍ବଜନିକ ରୀତିଆ କରନ୍ତୁ ନାହିଁ, ମୁଁ ଅନୁରୋଧ କରୁଛି ଆପଣ ନିଜ ଘରେ ହିଁ କରନ୍ତୁ। ଯେହେତୁ ସଂକ୍ରମଣ ଏବେ ବି ହେଉଛି, ଶୀତ ମାସ ଆସିବା ପାଇଁ ଯାଉଛି, ବହୁତ ଜାଗାରେ ଏମିତି ଷ୍ଟଡି ଆମକୁ ଦେଖିବା ମିଳୁଛି କି ଶୀତ ମାସରେ ଆଉର ଏ କୋଲ୍ଡ ଯୋଗୁଁ ସଂକ୍ରମଣ ଆହୁରି ବଢ଼ିପାରେ। ଯେହେତୁ ଯାତାୟାତ ଅଧିକ ବଢ଼ିଯାଇଛି, ସଂକ୍ରମଣର ପସିବିଲିଟି ଅଧିକ ଥାଇପାରେ, ତ ଆପଣ ଘରେ ରହନ୍ତୁ। ଯଦି ଆପଣ ଘରେ ବାହାରେ ଯିବା ପାଇଁ ଯାଉଛନ୍ତି, ଚିନ୍ତା କରନ୍ତୁ କି ଆବଶ୍ୟକତା ଅଛି କି, ଘରୁ ବାହାରିବା ଜରୁରୀ ଅଛି କି। ଯଦି ଜରୁରୀ ନାହିଁ ତ ଘରେ ରହନ୍ତୁ, ଯଦି ଜରୁରୀ ଅଛି ବାହାର ଯିବା ଆବଶ୍ୟକତା ଅଛି ତ ମାସ୍କ ନିଶ୍ଚୟ ପିନ୍ଧନ୍ତୁ, ନିଜ ପାଖରେ ସାନିଟାଇଜରର ବଟଲ ରଖନ୍ତୁ, ଆଉ ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ରଖନ୍ତୁ, ଘରକୁ ଆଭଏଡ଼ କରନ୍ତୁ। ଆଉ ଯେତେବେଳେ ଆପଣ ବାହାରୁଛନ୍ତି ମନେ ରଖନ୍ତୁ କି ଆପଣ ବାହାର କାମ କରିବା ପାଇଁ ଯାଉଛନ୍ତି, କରୋନା ବାହାରି ଯାଇକି କରୋନା ସଂକ୍ରମଣ ନିଜକୁ ସଂକ୍ରମିତ କରିକି ପୁଣି ପରିବାରକୁ ସଂକ୍ରମିତ କରିବା ପାଇଁ ଆପଣ ବାହାର ଯାଉ ନାହାନ୍ତି। ତ ଏସବୁ କଥା ମନେ ରଖିକି ଆପଣଙ୍କୁ ଆଗାମୀ ଦିନରେ ବହୁତ ସଚେତନ ରହିବା ପଡ଼ିବ। ଯେତେବେଳେ ଆପଣ ଯାତ୍ରା କରିବେ, ମୋଟର ସାଇକେଲ ହଉ, ସାଇକେଲ ହଉ, ୟା ଚାଲି ଚାଲିକି ଆପଣ ଯଦି କାମ କରିପାରିବେ ତ ଦେଖନ୍ତୁ, ବସେସ୍ ୟା ଅଟୋ ଯଦି ଆପଣ ବ୍ୟବହାର କରିବେ ତ ବହୁତ ପ୍ରିକସନ୍ ନେବା ପଡ଼ିବ, ମାସ୍କ ନିଶ୍ଚୟ ପିନ୍ଧିବା ପଡ଼ିବ, ସାନିଟାଇଜର ୟୁଜ୍ କରିବା ପଡ଼ିବ। ଏସବୁ ପ୍ରିକସନ୍ ଆପଣ ଯଦି ନେବେ ତ ନିଜକୁ ସଂକ୍ରମଣ ଠାରୁ ଆପଣ ବଞ୍ଚାଇ ପାରିବେ, ଆପଣଙ୍କ ପରିବାରକୁ ସଂକ୍ରମଣ ଠାରୁ ବଞ୍ଚାଇ ପାରିବେ। ଧନ୍ୟବାଦ।